ಆಗ್ಯಾ ಎನರ್ಜಿ ಕೊಡ್ತೀಯ ಮುಂಡ ಕೃಷಿ ಕೊತ್ತ ಡೈರೆಕ್ಟ್ ಆಸಿಗಿರಿ ಎನರ್ಜಿ ಮೈದೇ ಸಬು ಎನರ್ಜಿ ಕಾಲೇ ಚಾಡಿದ ಡಾಕ್ಟರ್ ಪ್ರೆಸ್ಕ್ರಿಪ್ಷನ್ ಅಂಚಿ ಆ ಪ್ರೆಸ್ಕ್ರಿಪ್ಷನ್ ನೋಡಿದ್ರೆ ದುಕಾನ್ ಔಷಧ ಕಿಂಗ್ ଏବେ ମୁଣ୍ଡ ଔଷଧ ଖାଇଲ କି ମୁଣ୍ଡ ବତଉଛି ମୁଣ୍ଡ ବତଉଛି କାହିଁକି ବତଉଛି ଜାଣିବାର ଅଛି ନା ନହେଲେ କେମିତି ଔଷଧ ଖାଇଲେ ଛାଡ଼ିବ ମୁଣ୍ଡ ବତଉଛି ବୋଇଲେ ଆଉ କ'ଣ ହେଲେ ହେଇଥିବ ଆଉ କ'ଣ ହେଇଛି ନାଇଁ ମୁଣ୍ଡ ବତଉଛି ଆଜ୍ଞା ବେଶୀ ଆଉ କ'ଣ ଲାଗୁଛି ଆଉ କ'ଣ ଲାଗୁଛି ବୋଲେ ଆଜ୍ଞା କିଛି ଲାଗୁନା ଟିକେ ଗ୍ୟାଷ୍ଟ୍ରିକ୍ ଅଛି ମାତ୍ର ଗ୍ୟାଷ୍ଟ୍ରିକ୍ ଅଛି ନା ଦେଖିଲ ନା ଗ୍ୟାଷ୍ଟ୍ରିକ୍ରୁ ବି ମୁଣ୍ଡ ବତେଇବ ଆଜ୍ଞା ଆଉ ସେ ଗୋଟେ ଷ୍ଟିପ୍ ଦିଅ ଜିରୋଟା ଗୋଟେ ଷ୍ଟିପ୍ ଦେଇଛ ଆଉ କ'ଣ ଲାଗୁଛି ଆଉ କ'ଣ ନା ଆଜ୍ଞା ମୁଣ୍ଡ ବତଉଛି ଗୋଟେ ଔଷଧ ଦିଅନି ଆଉ ଛାତି ଜଳୁଛି ହଁ ଛାତି ଜଳୁଛି ଆଜ୍ଞା ଇଏ ପାଣିଲାସ ଡିଏସ୍ଆର୍ ଦେଇଛ ଗୋଟେ ତିରିଶଟା ଦେଇଦେଇ ତ ସାରିଯିବ ବୋଲେ ଝାଡ଼ା ସମାନ ହେଉଛି ଜାଣିବାର ଅଛି ନା କେତେ କାରଣରୁ ମୁଣ୍ଡ ବତଉଛି ନାକ ଚୁଣ୍ଡି ହେଉଛି କି ନାକ ଜଳଉଛି କି ନିଶ୍ୱାସ ନେଲା ବେଳକୁ ଲାଗିଲା ଲାଗିଲା ପୁରା ଲାଗୁଛି ଦେଖିଲ ନା ଓଟ୍ରିମିନ୍ ନାଜଲ୍ ଡ୍ରପ୍ ଦିଅ ଏ ଥଣ୍ଡା ହେଇଛି କି ତମକୁ କେବେ ହଁ ଥଣ୍ଡା ହେଇଥିଲା ଆଜ୍ଞା ଆଉ କୋଉ ମେଡିସିନ ଖାଇଲେ ରିଆକ୍ସନ ହେଇଛି କେତେ କଲ କଲ କରୁଛ ହେ ବା ସକାଳୁ ଛନ୍ଦ ପର୍ଯ୍ୟନ୍ତ ତମର କଲ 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 ଏ ମୁଣ୍ଡ ବତା ହେଇଯାଉଛି ମୁଣ୍ଡ ବତାକୁ ତମେ ଗୋଟେ ମୁଣ୍ଡ ବତା ତମର ଲାଗି କାହିଁ ମୁଣ୍ଡ ବତା ହଉଛି ଏବେ ଜଣା ପଡ଼ିଲା ତୁମକୁ କିଛି ହେଇନି ମୁଣ୍ଡ ବଥା କି କିଛି ଡିଜିଜ୍ ନାହିଁ ହେ ତୁମକୁ ତମେ ସେ ମାଇକିନାକୁ ଔଷଧ ନେଇକିରି ଦିଅ ତମର ମାଇକିନାକୁ ଘରେ ଔଷଧ ଦିଅ ସେ କାରଣରୁ କା ମୁଣ୍ଡ ବତଉଛି ବିଜି ବିଜା ହେଇକି ମାଇକିନାରେ ବିଜି ବିଜାକୁ ମୁଣ୍ଡ ବତଉଛି ଆଉ ସତ କଥା କହିଲ ଆଜ୍ଞା ଆରେ ଔଷଧ କିଛି ନେବ ନାହିଁ ହେଲେ ମୁଣ୍ଡ ବତା ଛାଡ଼ିଗଲା ଆଜ୍ଞା ତମର ଜ୍ଞାନ ମିଳିଗଲା ମାଇକିନାର ଲାଗି ମୁଣ୍ଡ ଔଷଧ କିଛି ଏତେ ଗୁଡି କହିଲି ମୁଁ ପଳେଇବ କି ନାଇଁ ଛାଡ଼ି ଦେଇଛି ସେ ମାଇକିନା ଘରେ ନେଇକି ଘରେ ଦେଇଛି ମାଇକିନା ମାଇକିନା ମୁଣ୍ଡ